ମଦ ବିକ୍ରି ଓ ମଦଭାଟିକୁ ବିରୋଧ କରି ସ୍ୱତନ୍ତ୍ର ଗ୍ରାମସଭା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗା ଗ୍ରାମରେ ମଦ ବିରୋଧରେ ମହିଳା ଗୋଷ୍ଠୀଙ୍କ ଆନ୍ଦୋଳନ ମୁଣ୍ଡ ଟେକୁଥିବା ବେଳେ ପୁଣି ନୂତନ ମଦଭାଟି ବସାଇବାକୁ ନେଇ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା। ଏହାକୁ ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସୁଶୀଳା ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ବଡ଼ଗାଁ ପଞ୍ଚାୟତରେ ଏକ ନୂତନ ମଦଭାଟି ପାଇଁ ପତ୍ର ସଂଖ୍ୟା 2350/20/11/2020 ଜିଲ୍ଲାପାଳଙ୍କ ସ୍ୱୀକୃତି ପାଇ 21/11 ପହଞ୍ଚିଥିଲା। ମଦଭାଟି ପାଇଁ ବଡ଼ଗାଁ ପଞ୍ଚାୟତରୁ ପ୍ରତିବାଦ ବିହୀନ ଆଦେଶନାମା ଜାରି କରିବାକୁ ପତ୍ରରେ ଉଲ୍ଲେଖ ଥିଲା। ଏନେଇ ଗ୍ରାମର ମହିଳା ଓ ବରିଷ୍ଠ ନାଗରିକଙ୍କ ସମେତ ପ୍ରାୟ 200 ଲୋକଙ୍କ ଉପସ୍ଥିତିରେ ଗ୍ରାମସଭା ଆୟୋଜନ କରିବା ସହ ନୂତନ ମଦଭାଟି ପାଇଁ ପ୍ରୋତ୍ସାହନ ଦିଆଯିବ ନାହିଁ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ଏହାକୁ ବିରୋଧ କରି ଗ୍ରାମର ବରିଷ୍ଠ ନାଗରିକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ରାଜ୍ୟ ସରକାର ଅଥବା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିବାଦ ବିହୀନ ପତ୍ରକୁ ଜବରଦସ୍ତ ଲାଗୁ କରାଯାଏ, ମଦଭାଟି ସ୍ଥାପନ କରାଯାଏ, ତେବେ ଗ୍ରାମବାସୀ ଏହାକୁ ଘୋର ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଧମକ ଦେଇଛନ୍ତି। ଅନ୍ୟପଟେ ମଦଭାଟି ପାଇଁ ପ୍ରତିବାଦ ବିହୀନ ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବଡ଼ଗା ସରପଞ୍ଚ। ମଦଭାଟି ଖୋଲିବା ଗ୍ରାମବାସୀଙ୍କ ସ୍ୱାର୍ଥ ବିରୋଧୀ ହେବ ବୋଲି ସେ ମତ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।